ଏହା ହେଉଛି ଚାରିଜଣ ବନ୍ଧୁଙ୍କ କାହାଣୀ, ଯେଉଁମାନଙ୍କ ସହିତ ଏପରି ଘଟଣା ଘଟିଥିଲା, ଯାହା ସେମାନଙ୍କର ସମଗ୍ର ଜୀବନକୁ ବଦଳାଇ ଦେଇଥିଲା। କ'ଣ ହେଲା ଆସନ୍ତୁ ଜାଣିବା। ମୁମ୍ବାଇ ସହରର ବାସିନ୍ଦା ପ୍ରିୟା ଶର୍ମା ତାଙ୍କ ସାଙ୍ଗ ରବି, ସାହିଲ ଏବଂ ବିଜୟଙ୍କ ସହ ସିମଲା ଯିବାକୁ ଯୋଜନା କରିଥିଲେ। ସମସ୍ତେ ସିମଲା ଯିବାକୁ ବସ୍ରେ ଚଢ଼ିଗଲେ। ପ୍ରିୟା କିଛି ସମୟ ମଧ୍ୟରେ ଶୋଇପଡ଼ିଲେ। ହଠାତ୍ ପ୍ରିୟା ଉଠି ଦେଖିଲେ ଯେ ବସ୍ରେ କେହି ନାହାନ୍ତି। ସେଠାରେ କୌଣସି ବସ୍ ଡ୍ରାଇଭର ମଧ୍ୟ ନଥିଲେ। ବସ୍ ନିଜେ ଚାଲୁଥିଲା। ତାଙ୍କ ସମସ୍ତ ସାଙ୍ଗ ମଧ୍ୟ ନଥିଲେ। ଏସବୁ ଦେଖି ପ୍ରିୟା ଭୟଭୀତ ହୋଇ ଜୋରରେ ଚିତ୍କାର କରିବାକୁ ଲାଗିଲେ। ହଠାତ୍ ସେ ଅନୁଭବ କଲେ ଯେ ତାଙ୍କ ପଛରେ କେହି ଜଣେ ଠିଆ ହୋଇଛନ୍ତି। ସେ ପଛକୁ ଚାହିଁଲେ। ସେଠାରେ ଜଣେ ମହିଳା ବସିଥିଲେ। ମହିଳାଙ୍କ ମୁହଁ ଜଳି ଯାଇଥିଲା। ଲାଗୁଥିଲା ଯେପରି କେହି ତାଙ୍କ ମୁହଁରେ ଏସିଡ୍ ଫିଙ୍ଗିଛନ୍ତି। ଏପରି ଭୟଙ୍କର ଚେହେରା ଦେଖି ପ୍ରିୟା ଚିତ୍କାର କରିବାକୁ ଲାଗିଲେ, ସଞ୍ଜୟ, ସଞ୍ଜୟ! ଏବଂ ହଠାତ୍ ପ୍ରିୟା ନିଦ ହରାଇଲେ। ସେ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଝାଳରେ ଭିଜି ଯାଇଥିଲେ। ପାଖରେ ବସିଥିବା ବିଜୟ ମୋତେ ପାଣି ବୋତଲ ଦେଇ କହିଲା, ବୋଧହୁଏ ତୁମେ ଏକ ସ୍ୱପ୍ନ ଦେଖିଥିବ। ଅଳ୍ପ ସମୟ ମଧ୍ୟରେ ସମସ୍ତେ ସିମଲାରେ ପହଞ୍ଚି ଏକ ହୋଟେଲକୁ ଯାଇ ରାତି କାଟିଲେ। ପରଦିନ ସେମାନେ ସମସ୍ତେ ହୋଟେଲ ନିକଟର ପର୍ବତକୁ ଯିବାକୁ ସ୍ଥିର କଲେ। ପ୍ରିୟା ଅଧଘଣ୍ଟା ମଧ୍ୟରେ ସେମାନେ ସମସ୍ତେ ପର୍ବତର ସର୍ବୋଚ୍ଚ ଉଚ୍ଚ ଶିଖରରେ ପହଞ୍ଚିଲେ। ସେଠାରୁ ତଳକୁ ଦେଖିଲେ ଘନ ନୀଲଚମ ଗଛ ଏବଂ ଉଦ୍ଭିଦଗୁଡ଼ିକ ବହୁତ ସୁନ୍ଦର। ହଠାତ୍ ସାହିଲ ଆଶ୍ଚର୍ଯ୍ୟ ହୋଇ କହିଲେ, ଦେଖ, ତଳେ କେହି ଜଣେ ଠିଆ ହୋଇଛନ୍ତି। ଏହା ଜଣେ ମହିଳା ବୋଲି ମନେହୁଏ। ବିଜୟ ଏବଂ ରବି ମଧ୍ୟ ଦେଖିବା ଆରମ୍ଭ କଲେ, କିନ୍ତୁ ସେମାନେ କାହାକୁ ଦେଖିପାରିଲେ ନାହିଁ ଏବଂ କହିଲେ, ତୁମେ ପାଗଳ ହୋଇଯାଇଛ। ଜଣେ ମହିଳା କିପରି ଏହି ଜଙ୍ଗଲକୁ ଆସିପାରିବ? ଆପଣଙ୍କ କିଛି ଦ୍ୱନ୍ଦ୍ୱ ହୋଇଥାଇପାରେ। ସେମାନେ ସମସ୍ତେ ଖୋଲା ସ୍ଥାନକୁ ଗଲେ। ରାତି ପ୍ରାୟ ହୋଇଗଲାଣି, ତେଣୁ ସମସ୍ତେ ପର୍ବତ ଉପରେ ରହିବାକୁ ସ୍ଥିର କଲେ। ତେଣୁ ସମସ୍ତେ ସେଠାରେ ଏକ ତମ୍ବୁ ସ୍ଥାପନ କରି ଖାଦ୍ୟପାନୀୟ ବାହାର କଲେ। ପ୍ରିୟାଙ୍କ ବେଗ୍ ତମ୍ବୁ ବାହାରେ ଥିଲା, ତେଣୁ ସେ ଏହାକୁ ଆଣିବାକୁ ବାହାରକୁ ଆସିବା ପରେ ସେଠାରେ କାହାର ସ୍ୱର ଶୁଣିଥିଲେ। ଯେତେବେଳେ ପ୍ରିୟା ସେହି ସ୍ୱର ଆଡ଼କୁ ଧ୍ୟାନ ଦେଲେ, ସେ ଦେଖିଲେ ଆଗରୁ 3 ଜଣ ଲୋକ ଆସୁଛନ୍ତି। ସେମାନଙ୍କ ହାତରେ ତୀକ୍ଷ୍ଣ ଅସ୍ତ୍ର ଦେଖି ପ୍ରିୟା ଭୟଭୀତ ହୋଇ ତମ୍ବୁ ଭିତରକୁ ଦୌଡ଼ିଗଲେ। ସେ ଏହା ମଧ୍ୟ ନିଜ ବନ୍ଧୁମାନଙ୍କୁ କହିଥିଲେ, କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ପ୍ରିୟା ପାଟି କରି କହିଲେ, ତୁମେ ସମସ୍ତେ ପାଗଳ ହୋଇଯାଇଛ କି? ମୁଁ ଯାହା କହୁଛି ତମେମାନେ ବିଶ୍ୱାସ କରୁନାହଁ କାହିଁକି? ମୋ ସହିତ ବାହାରକୁ ଆସ, ମୁଁ ତମକୁ ଦେଖାଉଛି। ସେମାନେ ସମସ୍ତେ ବାହାରକୁ ଆସି ଶିଖର ଉପରୁ ତଳକୁ ଦେଖିବା ଆରମ୍ଭ କରନ୍ତି। ହଠାତ୍ ସମସ୍ତେ ଅନୁଭବ କଲେ ଯେ ପ୍ରାୟ 3 ଜଣ ଲୋକ ସେମାନଙ୍କ ଆଡ଼କୁ ଯାଉଛନ୍ତି। ଏସବୁ ଦେଖି ସେମାନେ ସମସ୍ତେ ଭୟଭୀତ ହୁଅନ୍ତି ଏବଂ ତୁରନ୍ତ ସେମାନଙ୍କ ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରନ୍ତି ଏବଂ ସେମାନେ ଏକ ବଡ଼ ପଥର ପଛରେ ଲୁଚି ରହିଲେ। ଅଳ୍ପ ସମୟ ମଧ୍ୟରେ ସେମାନେ ସମସ୍ତେ ଆସନ୍ତି। ପ୍ରିୟା ଦେଖୁଛନ୍ତି ଯେ ତାଙ୍କ ହାତଗୋଡ଼ ଏବଂ ମୁଣ୍ଡ ଆଦୌ ସାଧାରଣ ଲୋକଙ୍କ ଭଳି ନଥିଲା। ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ବସି କିଛି ତାନ୍ତ୍ରିକ ବିଦ୍ୟା ଆରମ୍ଭ କରନ୍ତି। ପୁରୁଷମାନଙ୍କ ମଧ୍ୟରୁ ଜଣେ ତାଙ୍କ ଆଙ୍ଗୁଠି କାଟିଦେଲେ, କିନ୍ତୁ ଅନ୍ଧକାର ହେତୁ ସେମାନେ କିଛି ସଠିକ୍ ଭାବରେ ଦେଖିପାରିଲେ ନାହିଁ। ହଠାତ୍ 4 ଜଣ ଦେଖିଲେ ଯେ ଜଣେ ମହିଳା ଆସି ସେହି ପୁରୁଷମାନଙ୍କ ମଝିରେ ଶୋଇଛନ୍ତି। କେହି ଜାଣିନାହାନ୍ତି ସେହି ମହିଳା ସେଠାରେ କିପରି ପହଞ୍ଚିଲେ। ପ୍ରିୟା କୁହନ୍ତି, ମୁଁ କ'ଣ ଘଟୁଛି ବୁଝିପାରୁନାହିଁ। ମୁଁ ବହୁତ ଭୟଭୀତ ଅନୁଭବ କରୁଛି। ଗୋଟିଏ ପରେ ଗୋଟିଏ 3 ଜଣ ସେହି ମହିଳାଙ୍କୁ ଦୁର୍ଗନ୍ଧ କରିବାକୁ ଲାଗିଲେ। ହଠାତ୍ ମହିଳା ଜଣକ ଆଙ୍ଗୁଠି ଉଠାଇ ଆମ ଆଡ଼କୁ ଦେଖାଇବାକୁ ଲାଗିଲେ। ଆମେ ସମସ୍ତେ ଡରିଗଲୁ। ସେ 3 ଜଣ ସେହି ମହିଳାକୁ ଛାଡ଼ି ଆମ ଆଡ଼କୁ ଗତି କରିବାକୁ ଲାଗିଲେ। ଆମେ ସମସ୍ତେ ପାହାଡ଼ ତଳକୁ ହୋଟେଲ ଆଡ଼କୁ ଦୌଡ଼ିବା ଆରମ୍ଭ କଲୁ। ଆମର ସ୍ୱର ଶୁଣି 3 ଜଣ ଆମ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ପ୍ରିୟା ଏବଂ ସାହିଲ ଆଗରେ ଥିଲେ ଏବଂ ବିଜୟ ଏବଂ ରବି ସେମାନଙ୍କ ପଛରେ ଦୌଡ଼ୁଥିଲେ। ପ୍ରିୟା ଏବଂ ସାହିଲ ହୋଟେଲରେ ପହଞ୍ଚିଥିଲେ ମଧ୍ୟ ରବି ଏବଂ ବିଜୟଙ୍କ କୌଣସି ଚିହ୍ନ ନଥିଲା। ଯେତେବେଳେ ଆମେ ହୋଟେଲ କର୍ମଚାରୀଙ୍କୁ ସବୁ କଥା ବିଷୟରେ କହିଲୁ, ସେମାନେ କହିଲେ, ସେହି ପର୍ବତକୁ କେହି ଯାଆନ୍ତି ନାହିଁ। ସେହି ପର୍ବତ ଅଭିଶାପିତ ହୁଏ। ଯିଏ ସେଠାକୁ ଯାଏ ସେ ଆଉ ଫେରି ଆସେ ନାହିଁ। ତୁମେ ଭଗବାନଙ୍କ ଆଶୀର୍ବାଦରୁ ତୁମେ ସମସ୍ତେ ବଞ୍ଚିକି ଫେରିଛ।
କିନ୍ତୁ ଆମର 2 ଜଣ ସାଙ୍ଗ ଫେରି ନଥିଲେ। ଆମେ ତାଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲୁ, ଏପରିକି ପୋଲିସରେ ଅଭିଯୋଗ ମଧ୍ୟ କରିଥିଲୁ, କିନ୍ତୁ ସେଥିରେ ତାଙ୍କର କୌଣସି ଖବର ମିଳିନଥିଲା।